ଜାଣନ୍ତି କି କାହିଁକି ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ଏକ ମୁହୂର୍ତ୍ତ ମଧ୍ୟ ଶୋଇନଥିଲେ? ଆଉ ସେହି ସମୟରେ କିଏ ଶୋଇଥିଲା ତାଙ୍କ ପକ୍ଷରେ? ଏହି ରହସ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅଯୋଧ୍ୟାର ରାଜମହଲ ଛାଡ଼ି ଶ୍ରୀରାମ, ମାତା ସୀତା ଓ ଲକ୍ଷ୍ମଣ 14 ବର୍ଷର ବନବାସ ପାଇଁ ପ୍ରସ୍ଥାନ କଲେ। ସମଗ୍ର ଅଯୋଧ୍ୟା ଦୁଃଖରେ ଭାଙ୍ଗି ପଡ଼ିଥିଲା। ବନବାସର ପ୍ରଥମ ରାତି। ଶ୍ରୀରାମ ଓ ମାତା ସୀତା ବିଶ୍ରାମ କରୁଥିବା ବେଳେ ଲକ୍ଷ୍ମଣ ଧନୁଷ ଧରି ସଚେତନ ପହରା ଦେଉଥିଲେ। ଲକ୍ଷ୍ମଣ ପ୍ରାର୍ଥନା କଲେ, ହେ ନିଦ୍ରା ଦେବୀ, ମୋତେ 14 ବର୍ଷ ପର୍ଯ୍ୟନ୍ତ ନିଦ୍ରାରୁ ମୁକ୍ତ କରନ୍ତୁ। ନିଦ୍ରା ଦେବୀ କହିଲେ, ପ୍ରକୃତିର ନିୟମ ଅନୁସାରେ ତୁମର ନିଦ୍ରା ଅନ୍ୟ କାହାକୁ ଗ୍ରହଣ କରିବାକୁ ପଡ଼ିବ। ଲକ୍ଷ୍ମଣଙ୍କ ପତ୍ନୀ ଉର୍ମିଳା ସ୍ୱଇଚ୍ଛାରେ କହିଲେ, ପ୍ରଭୁଙ୍କ ସେବା ପାଇଁ ମୁଁ ତୁମର ନିଦ୍ରା ଗ୍ରହଣ କରିବି। ଉର୍ମିଳା ଯୋଗ ନିଦ୍ରାରେ ଲୀନ ହେଲେ। ସମଗ୍ର 14 ବର୍ଷ ସେ ଲକ୍ଷ୍ମଣଙ୍କ ନିଦ୍ରାର ଭାର ବହନ କଲେ। ଦିନ ହେଉ କି ରାତି, ବର୍ଷା ହେଉ କି ଶୀତ, ଲକ୍ଷ୍ମଣ ସଦା ଜାଗ୍ରତ ରହି ଶ୍ରୀରାମ ଓ ସୀତାଙ୍କ ସୁରକ୍ଷା କରୁଥିଲେ। ଲଙ୍କାର ଯୁଦ୍ଧରେ ମେଘନାଦଙ୍କୁ ସେହି ବ୍ୟକ୍ତି ମାତ୍ର ବଧ କରିପାରିବେ ଯିଏ 14 ବର୍ଷ ନିଦ୍ରା ଯାଇନଥିବେ। ଉର୍ମିଳାଙ୍କ ତ୍ୟାଗ ଓ ନିଜର ସଂକଳ୍ପ ଶକ୍ତିରେ ଲକ୍ଷ୍ମଣ ମେଘନାଦଙ୍କୁ ବଧ କରି ଧର୍ମର ବିଜୟ ସ୍ଥାପନ କଲେ। ଏହି କାହାଣୀ କେବଳ ଲକ୍ଷ୍ମଣଙ୍କ ସଚେତନତାର ନୁହେଁ, ବରଂ ଉର୍ମିଳାଙ୍କ ନୀରବ ତ୍ୟାଗ ଓ ଅସୀମ ପ୍ରେମର ଅମର ଗାଥା।